हाँ ये जो दी डबा देखु दी डबा आज्ञा ये गोटे डबा मटर पुणी गोटे डबा मटर आज्ञा कह जाए तो भाउज डबल भल पाया बुझलु। अच्छा बाबा आपण गोटे डब्बा कौन आनी नथिले हेई नथांता ସେଇଟା ଗୋଟେ ଡବା କଥା ଦେ ଆଜ୍ଞା। ଗୋଟେ ଡବା ହେଇଥିଲେ ହେଇଥାନ୍ତା ଗୋଟେ ଭଲ ପାଇବା अच्छा ଯେ ଦିଟା ଡବା ଯୋଉ ହେଇଛି ସେଟା ଡବଲ ଭଲ ପାଇବା माने परोक्षरे आपण कहिबाको चाहुछंती जे भल पाइबार परिमाणटा कमी जाई थांता ହଁ କମେ ଏଇଆ ତ? ଏଇ ଯୋଉ ଡବଲ ଯୋଉ ଦିଆ ହେଇଛି ଏଟା ବଢିକି ଦିଆ ହେଇଛି आज्ञा ଯେମିତି ଆଉ କାହାକୁ ଅନେଇ ପାରିବନି ବୁଝିଲ। आपण कहिबार कथा जे गोटिए स्त्री जदि कम भल पाइबा दउची तले आउ गुटे स्त्री निश्चित दरकार जणे जणे मुंड जणे जणे मुंड पाखरे सेवा कले आउ जणे पाद सेवा से करिवो ସେଇଥିପାଇଁ ଆପଣଙ୍କର ଦି ଡବା ଭାଉଜ ଜାଣି ଶୁଣି ଦେଇଛନ୍ତି ସେଇଟା ଆମର ଯେ ମତେ ଗୋଟେ ଆମର କୁହାଯାଏ ଯଦି ଗୋଟେ ମସ୍ତିଷ୍କ ସେବା ହୁଏ ଆଜ୍ଞା। ତୈଳ ସେବା କୁହାଯାଏ ବୁଝିଲ? ଆଚ୍ଛା ହଁ। ଠିକ ଅଛି ସେଇଟା ଆଚ୍ଛା। ଦିଟା ମାନେ ସେଇଟା ଆମର ଦିଟା କାମ ପୁରା ଏଇଟା ମସ୍ତିଷ୍କ ପାଇଁ ଏଇଟା ହଉଛି କଣ କହିଲ ତୈଳ ପାଇଁ ଉଭୟ ଉଭୟ ବରାବର ସେବା ଦେବେ କି ନାହିଁ ଆଜ୍ଞା, ନିଶ୍ଚିତ ନିଶ୍ଚିତ ଆଚ୍ଛା ଆଚ୍ଛା ଦେଖ ଏତେ ଭଲ ପାଇବା ତମ ଭାଉଜଙ୍କ ପ୍ରତି ବୁଝିଲ ହୁଁ। ଆମ ପ୍ରତି ମାନେ ଦେଖ ବିଲାତି ଆଉ ପିଆଜ ଏ କାକୁଡି ଲଙ୍କା ଦେଖ ଲୁଣ ସୁଧା ସାଙ୍ଗରେ ବାନ୍ଧି ଦେଇଛି ବୁଝିଲ ଆଚ୍ଛା ତା ସାଙ୍ଗରେ ମିକ୍ସଚରଟା କଡ଼ା ହେଲା କାହିଁକି ମିକ୍ସଚରଟା କଣ ମିକ୍ସଚର ପକେଇଦେଲେ ଘଣ୍ଟା ଯିବ ଟିକେ ତାର ରାଗ ମଜା, ହେଲେ ତାର ଯୋଉ ଆନନ୍ଦ ରାଗ ତ ନିଶ୍ଚିତ ଲଙ୍କା ଅଛି ରାଗ ହବ ସେ ଠିକ କଥା ବୁଝିଲ ନା କଣ ଆଚ୍ଛା ଆଉ ଇଏ ଯୋଉ ଘଣ୍ଟା ଘଣ୍ଟିର ଯୋଉ ସେ ଯୋଉ ଟେଷ୍ଟ ସେ ଯୋଉ ଆନନ୍ଦ ମୁଁ ଏଉଠୁ ଥାଇକି କଲ୍ୟାଣ ଆଉ ଆଶୀର୍ବାଦ ଆୟୁଷ୍ମାନ ଭବ କହୁଛି ଆୟୁଷ୍ମାନ ପାଇଯାଇଛି ରାତି ତ ପାଇଛି ଏ ହେଉଛି କଥା ଆଉ ବାବାଙ୍କର ଗନ୍ତବ୍ୟ ସ୍ଥଳ କୋଉଠି କୋଉଠିକି ଯିବେ ବାବାଙ୍କର ଗସ୍ତବ୍ୟ ତ ଗୋଟେ ଜାଗାରେ ନୁହେଁ ରେ ବାପା ଏଇ ଧନ୍ୟ ବମ୍ବେରେ ପହଞ୍ଚିଲେ ବମ୍ବେରେ କେତେ ଗୁଡ଼ା ମନ୍ଦିର ଅଛି ସେ ମନ୍ଦିର ଦର୍ଶନ କରି ଆଜ୍ଞା ପୁଣି ଏଇଠି ପୁରୀ ଧାମ ଏଇଠି ସେ କାଶ୍ମୀରରେ କନ୍ୟାକୁମାରୀ କେଇଠି କନ୍ୟାକୁମାରୀ ବାବାଙ୍କର ଦୁନିଆ ଧାମ ବାବାଙ୍କର କୌଣସି ଗୋଟାଏ ମଠ ନଥାଏ ବୁଝିଲ ବାବା ହେଲେ ଅନନ୍ତ ବାବାଙ୍କର ସନ୍ଧ୍ୟା ବେଳର ଭୋଗ ଆଉ ଆଜି ରାତି ପାଇଁ ଏ ଭୋଗ ଯଥେଷ୍ଟ ନା ଅନ୍ୟ କିଛିର ବ୍ୟବସ୍ଥା ହବ ଏତିକି କାଫି ଏତିକି ହେଲା ପରେ ଆପଣ ଯୋଉ ଏ ଭୋଗ ପ୍ରସାଦ ଯୋଉ ପାଇବେ ଆଜ୍ଞା ଆପଣ ମୋହିତ ହେଇଯିବେ ବୁଝିଲେ ଆଚ୍ଛା ହଁ